ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ଏବଂ ସେହି 17 ତାରିଖ ଦିନ ଆମ ରାଜ୍ୟ ସରକାର ଆମ ରାଜ୍ୟରେ ଥିବା ସମସ୍ତ ମା ମାଉସୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ବାବଦରେ 5000 ଟଙ୍କା ଲେଖାଏଁ କରିକି ପ୍ରଥମ କିସ୍ତି ହିସାବରେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ତ ସେଇ କଥାଟିକୁ ଆମ ମା ମାଉସୀମାନେ ଶୁଣି ସାରିବା ପରେ ସମସ୍ତେ ତାପରେ ଯାଇକି କ'ଣ କରୁଛନ୍ତି ନା ସମସ୍ତ ମୋ ସେବା କେନ୍ଦ୍ର କିମ୍ବା କୌଣସି ଜନସେବା କେନ୍ଦ୍ର ଆଗରେ ଯାଇକି ବହୁତ ମାତ୍ରାରେ ଭିଡ଼ ଲଗାଉଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ଯେ ଆମେ ଯଦି 17 ତାରିଖ ପୂର୍ବରୁ ଏଇ ଯୋଜନାଟିକୁ ଆବେଦନ ନ କରିପାରୁଛୁ, ସରକାରଙ୍କ ତରଫରୁ ଯେଉଁ 5000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ, ଆମେ ସେଇ ଟଙ୍କାଟିକୁ ପାଇପାରିବୁ ନାହିଁ। ଏବଂ କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି, ମା ମାଉସୀମାନେ ରାତି 10ଟା 11ଟା ପର୍ଯ୍ୟନ୍ତ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗେଇକି ଠିଆ ହେଉଛନ୍ତି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇକି କହିବି କି ସରକାର ଯେଉଁ ଘୋଷଣା କରିଛନ୍ତି, ସେପ୍ଟେମ୍ବର ମାସ 17 ତାରିଖ ଦିନ ସମସ୍ତ ମା ମାଉସୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ବାବଦରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି, ସେଇ କଥାଟି କେତେ ଦୂର ସତ? ସତରେ କ'ଣ ସରକାର ସେଇଦିନ ସମସ୍ତ ମା ମାଉସୀମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ ନା କରିବେ ନାହିଁ, ନା ସେଇଦିନ ସରକାର କେବଳ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ? ଯଦି ଓ କରିବେ, ସେଇ ଟଙ୍କା ଗୁଡ଼ିକ କେବେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ? ତ ଦର୍ଶକ ବନ୍ଧୁ, ଆଜି ମୁଁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇକି କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ତା ସହିତ ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ ଅନୁରୋଧଟେ କରୁଛି। ଯଦି ଆପଣମାନେ ପାରିବେ, ଏଇ ଭିଡ଼ିଓଟିକୁ ଆମ ମା ମାଉସୀମାନଙ୍କ ପାଖକୁ ସେୟାର କରିଦେବେ, ଯେମିତିକି ସେମାନେ ସଠିକ ସମୟରେ ସଠିକ ଖବରଟି ପାଇପାରିବେ ଯେ ଏଇ ସୁଭଦ୍ରା ଟଙ୍କାଟି କେଉଁମାନଙ୍କୁ ମିଳିବ, କେବେ ମିଳିବ, ସମସ୍ତଙ୍କୁ ମିଳିବ କି ନାହିଁ, ଏହାରି ବିଷୟରେ ସେମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟାଟି ସେପ୍ଟେମ୍ବର ମାସ 5 ତାରିଖ ପାଖରୁ ସମସ୍ତ ଜନସେବା କେନ୍ଦ୍ରରେ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନେ ବି ଜାଣିଥିବେ, ଯେତେବେଳେ ନୂଆ କରିକି ସୁଭଦ୍ରା ଯୋଜନାଟି ଆରମ୍ଭ କରାଗଲା, ସେତେବେଳେ ଆମ ସରକାର ତାହାକୁ ନେଇକି ବହୁତ କିଛି ଗାଇଡଲାଇନ୍ସ ଆଣିଥିଲେ। ଯେମିତିକି ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡରେ ସ୍ୱାମୀ କିମ୍ବା ବାପାଙ୍କ ନାମ ଥିବା ଦରକାର ଏବଂ ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ ହୋଇ ରହିଥିବା ଦରକାର, ଆଉ ତା ସହିତ ଆପଣଙ୍କ ଇନକମ୍ ସାର୍ଟିଫିକେଟଟି ଦରକାର ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସରକାର କ'ଣ କଲେ ନା ସେଇ ସବୁ ନିୟମ ଗୁଡ଼ିକୁ ବଦଳାଇ ଦେଲେ। କାହିଁକି ନା ସରକାର ଯେତେବେଳେ ଦେଖିଲେ ଯେ ଲୋକମାନଙ୍କର ବହୁତ କିଛି ଅସୁବିଧା ହେଉଛି ଏଇ ସବୁ ଜିନିଷକୁ ନେଇକି, ତେଣୁ ସେତେବେଳେ ସରକାର କ'ଣ କରିଦେଲେ ନା ଏଇ ସବୁ ନିୟମ ଗୁଡ଼ିକୁ ବଦଳାଇ ଦେଲେ। ଯେମିତିକି ଆପଣମାନଙ୍କର ଆଉ କୌଣସି ବି ଡକ୍ୟୁମେଣ୍ଟ ଲାଗିବ ନାହିଁ, କେବଳ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଲାଗିବ, ଯାହାଦ୍ୱାରା କି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ବର୍ତ୍ତମାନ ବି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 4 ଦିନ ପାଖାପାଖି ହେଲାଣି ଯେ ଆପଣଙ୍କର କୌଣସି ବି ଡକ୍ୟୁମେଣ୍ଟ ଲାଗୁନାହିଁ ଏବଂ ୱେବସାଇଟଟି ଭଲ ଭାବରେ କାମ କରୁଛି। କେବଳ ଆପଣଙ୍କ ଆଧାର ନମ୍ବରଟି ସେଠାରେ ଲାଗୁଛି, ଯାହାଦ୍ୱାରା କି ସମସ୍ତ ମା ମାଉସୀ ମାନଙ୍କର ସୁଭଦ୍ରା ଫର୍ମଟି ସୁଭଦ୍ରା ପୋର୍ଟାଲରେ ଶୀଘ୍ର ଆବେଦନ ହୋଇଯାଉଛି। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିସାରିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଯେ ସେପ୍ଟେମ୍ବର ମାସ 17 ତାରିଖ ଦିନ ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ମା ମାଉସୀ ମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ତେଣୁ ସେଇ କଥାଟିକୁ ନେଇକି ସମସ୍ତ ମା ମାଉସୀ ମାନେ ବ୍ୟସ୍ତ ବିବ୍ରତ ହେଇକି ଜନସେବା କେନ୍ଦ୍ର ଆଗରେ ଲମ୍ବା ଲାଇନ ଲଗେଇକି ଜନସେବା କେନ୍ଦ୍ର ବାଲାକୁ ରଖେଇ ବସେଇ ଦଉନାହାନ୍ତି ଯେ ଆମର ଏଇ ଯୋଜନାଟି ପ୍ରଥମେ ତୁମେ ଆପ୍ଲାଏ କରିଦିଅ। କାହିଁକି ନା 17 ତାରିଖ ଆମର ଟଙ୍କା ଆସିବାର ଅଛି। ଯଦି ତୁମେ ଶୀଘ୍ର ଆବେଦନ ନ କରୁଛ, ତାହେଲେ ଆମେ ଟଙ୍କା ପାଇପାରିବୁ ନାହିଁ। ତେଣୁ କରିକି ତୁମେ ଆଗେ ଆମର ଆବେଦନ କରିଦିଅ। ଏବଂ ଦର୍ଶକ ବନ୍ଧୁ, ଏଇ କଥାଟି ସମସ୍ତ ମା ମାଉସୀ ମାନେ ଜନସେବା କେନ୍ଦ୍ର ବାଲାକୁ କହିକି ପାଗଳ ମଧ୍ୟ କରିସାରିଲେଣି ଏବଂ ସେମାନେ ମଧ୍ୟ ମା ମାଉସୀ ମାନଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲେଣି। କିନ୍ତୁ ଆମର କୌଣସି ମା ମାଉସୀ ମାନେ ସେ କଥାଟିକୁ ବୁଝୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେବି ଯେ କ'ଣ ସତରେ ଏଇ ପଇସାଟି 17 ତାରିଖ ଦିନ ମା ମାଉସୀ ମାନଙ୍କ ଆକାଉଣ୍ଟକୁ ସରକାର ପ୍ରଦାନ କରିବେ ନା କରିବେ ନାହିଁ? ଯଦିଓ ସରକାର ପ୍ରଦାନ କରିବେ, ତାହେଲେ କେଉଁ କେଉଁ ମା ମାଉସୀ ମାନଙ୍କ ଆକାଉଣ୍ଟକୁ କରିବେ, ଆଉ ବାକି ମା ମାଉସୀ ମାନଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଟଙ୍କାଟିକୁ ଦେବେ କି ନାହିଁ? ଯଦିଓ ସରକାର ଏ ଟଙ୍କାଟିକୁ ସମସ୍ତଙ୍କୁ ପ୍ରଦାନ ନ କରିବେ, ତାହେଲେ ସରକାର କାହିଁକି ଏଇ ଡେଟ୍ଟିକୁ ଘୋଷଣା କରିଥିଲେ? ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟଟି ହେଉଛି, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଫର୍ମଟିକୁ ଆବେଦନ କରୁଛନ୍ତି, ଆପଣମାନଙ୍କର ଏଠାରେ କୌଣସି ବି ଡକ୍ୟୁମେଣ୍ଟ ଲାଗୁନାହିଁ। ତେଣୁ ସରକାର ଆକ୍ଚୁଆଲରେ କେମିତି ଜାଣିବେ କି ଆପଣମାନେ ଏଇ ଯୋଜନାରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ବୋଲି? ଯଦି ଆପଣମାନେ ଆପଣଙ୍କର କୌଣସି ବି ଡକ୍ୟୁମେଣ୍ଟକୁ ପ୍ରଦାନ କରିଥାନ୍ତେ, ଯେମିତିକି ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ଆପଣମାନଙ୍କର ଆଧାର କାର୍ଡ ଲାଗିବ, ରାସନ କାର୍ଡ ଲାଗିବ ଏବଂ ତା ସହିତ ବ୍ୟାଙ୍କ ଆକାଉଣ୍ଟ ଲାଗିବ ଏବଂ ଆପଣଙ୍କ ଇନକମ୍ ସାର୍ଟିଫିକେଟ ବି ଲାଗିବ। ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ସରକାର ପୂର୍ବରୁ ଘୋଷଣା କରିଥିଲେ। ଯଦି ବର୍ତ୍ତମାନ ଏଇସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଦେଇକି ଆପଣମାନେ ଆବେଦନ କରିଥାନ୍ତେ, ତାହେଲେ ଆପଣମାନଙ୍କର ଡକ୍ୟୁମେଣ୍ଟଟିକୁ ସରକାର ଭେରିଫାଏ କରିଥାନ୍ତେ ଏବଂ ତାପରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତେ, ତାପରେ ସରକାର ଆପଣଙ୍କୁ ଟଙ୍କା ପ୍ରଦାନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ କ'ଣ ହେଉଛି ନା ବର୍ତ୍ତମାନ ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର କୌଣସି ବି ଡକ୍ୟୁମେଣ୍ଟ ଏଠାରେ ଯାଞ୍ଚ କରାଯାଉ ନାହିଁ। କାହିଁକି ନା ଆପଣମାନେ ଆପଣଙ୍କର କୌଣସି ବି ଡକ୍ୟୁମେଣ୍ଟ ସେଇ ଜନସେବା କେନ୍ଦ୍ରରେ ପ୍ରଦାନ କରୁନାହାନ୍ତି। କେବଳ ଆପଣମାନେ ଆପଣଙ୍କ ଆଧାର କାର୍ଡଟିକୁ ଦେଇକି ଆପଣ ଏହି ଯୋଜନାରେ ଆବେଦନ କରିଦେଉଛନ୍ତି। ଏଥିରେ କ'ଣ ହେଉଛି ନା ଯେଉଁ ମହିଳାମାନଙ୍କର ବି ଇନକମ୍ ଅଛି, ସେମାନେ ବି ଜନସେବା କେନ୍ଦ୍ରକୁ ଗଲେ, ଆଧାର କାର୍ଡଟିକୁ ବଢ଼େଇ ଏବଂ ସେଥିରେ ଆବେଦନ ବି କରିଦେଲେ। ତାପରେ କ'ଣ ହେଲା ନା ଆପଣଙ୍କର ଡକ୍ୟୁମେଣ୍ଟଟି ସରକାର ଏଠାରେ ଯାଞ୍ଚ ବି କରିପାରିଲେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଠାରେ ଯେଉଁ ସମସ୍ତ ମା ମାଉସୀ ମାନେ ଆବେଦନ କରିଦେଲେ, ତାର ଗୋଟିଏ ଭେରିଫିକେସନ ପ୍ରୋସେସ ହବ। ଏବଂ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଠାରେ କହିଲି କି ଆପଣଙ୍କ ଡକ୍ୟୁମେଣ୍ଟଟିକୁ ସରକାର ଭେରିଫିକେସନ କରିବେ, ତାପରେ ଆପଣଙ୍କୁ ଟଙ୍କା ପ୍ରଦାନ କରିବେ। ତେଣୁ ଦର୍ଶକ ବନ୍ଧୁ, ସେଇ ଭେରିଫିକେସନ ପ୍ରକ୍ରିୟାଟି ଏଠାରେ ସରକାର କିପରି ଭାବରେ କରିବେ, ଆପଣମାନଙ୍କୁ ମୁଁ କହିଦେଉଛି। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସୁଭଦ୍ରା ଫର୍ମଟିକୁ ପୂରଣ କରିସାରିବା ପରେ ଜନସେବା କେନ୍ଦ୍ରରେ ନେଇକି ଡିପୋଜିଟ୍ କରୁଛନ୍ତି, ସେଇ ସୁଭଦ୍ରା ଫର୍ମଟିକୁ ଆପଣଙ୍କ ଗାଁରେ ଥିବା ଅଙ୍ଗନବାଡ଼ି ଦିଦି ସମସ୍ତ ମହିଳାମାନଙ୍କ ପାଖରୁ ସେଇ ଫର୍ମଟିକୁ କଲେକ୍ଟ କରିବେ। ତାପରେ ସେ କ'ଣ କରିବେ ନା ସେଇ ଫର୍ମ ଗୁଡ଼ିକୁ ନେଇକି ଆପଣଙ୍କ ବ୍ଲକକୁ ଯିବେ। ସେଠାରେ ଗୋଟିଏ ଟିମ୍ ଗଠନ କରାଯିବ। ଟିମ୍ ଗଠନ ହୋଇସାରିବା ପରେ ସେଇ ଫର୍ମ ଗୁଡ଼ିକର ଫିଜିକାଲି ଯାଞ୍ଚ କରାଯିବ। ମାନେ ପ୍ରକୃତରେ ଆପଣ ସେଇ ଯୋଜନାରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି ନା ଅଯୋଗ୍ୟ ଅଟନ୍ତି, ତାକୁ ସେମାନେ ଭଲ ଭାବରେ ସେଠାରେ ଯାଞ୍ଚ କରିବେ। ଯଦି ସେମାନେ କୌଣସି ବି ତ୍ରୁଟି ଆପଣଙ୍କ ଫର୍ମରୁ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟରୁ ନ ପାଆନ୍ତି, ତାପରେ ସେମାନେ ଆପଣଙ୍କ ଡକ୍ୟୁମେଣ୍ଟଟିକୁ ଆପ୍ରୁଭ୍ କରିବେ ଏବଂ ତାପରେ ଆପଣଙ୍କ ଭେରିଫିକେସନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହୋଇଯିବ। ତାପରେ ସରକାର କ'ଣ କରିବେ ନା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବେ। ଯଦି ସେମାନେ ସେଇ ଡକ୍ୟୁମେଣ୍ଟଟିକୁ ଯାଞ୍ଚ କରୁଥିବା ବେଳେ ଯଦି ଆପଣମାନଙ୍କର କୌଣସି ବି ତ୍ରୁଟି ବାହାରେ, ତାହେଲେ ଆପଣଙ୍କ ଫର୍ମଟି ସେଠାରେ ସେମାନେ ରିଜେକ୍ଟ କରିଦେବେ, ଆପ୍ରୁଭ୍ କରିବେ ନାହିଁ। ତାପରେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏବଂ ସୁଭଦ୍ରା ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଧରି ନିଅନ୍ତୁ ଆପଣମାନଙ୍କର ଡକ୍ୟୁମେଣ୍ଟର ଭେରିଫିକେସନ ପ୍ରକ୍ରିୟାଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଗଲା। ତାପରେ କ'ଣ ଆପଣମାନେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବେ ନା? ଦର୍ଶକ ବନ୍ଧୁ, ମୁଁ ଏଠାରେ କହୁଛି କି ଆପଣମାନେ ଟଙ୍କା ପାଇବେ ନାହିଁ। କାହିଁକି ମୁଁ ଏ କଥାଟି କହୁଛି, ଆପଣମାନେ ତାର ଅର୍ଥଟିକୁ ବୁଝନ୍ତୁ। ତାପରେ ଆପଣମାନେ ମୋତେ କହିବେ ମୁଁ ଯାହା କହିଲି ଠିକ କହିଲି ନା ଭୁଲ କହିଲି। କାହିଁକି ନା ଦର୍ଶକ ବନ୍ଧୁ, ସରକାର ଏଠାରେ ସବୁ ନିୟମ ଗୁଡ଼ିକୁ ବଦଳେଇ ଦେଲେ। ଆପଣଙ୍କର କୌଣସି ବି eKYC document ନେଉନାହାନ୍ତି, ଯାହାଫଳରେ ସରକାର ଡାଉଟରେ ରହିଯିବେ। ଏହିସବୁ କାମ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ସରକାରଙ୍କୁ ବହୁତ ସମୟ ଲାଗିଯିବ। ଏବଂ ଦର୍ଶକ ବନ୍ଧୁ, ତା ସହିତ ସୁଭଦ୍ରା ଯୋଜନାର ୱେବସାଇଟଟି ବି ଭଲ ଭାବରେ କାମ କରୁନାହିଁ, ଯାହାଫଳରେ କି ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଫର୍ମ ପେଣ୍ଡିଂରେ ପଡ଼ିଛି, ସରକାରଙ୍କ ତରଫରୁ ତାକୁ ଆପ୍ରୁଭାଲ କରାଯାଇ ପାରୁନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏଠାରେ ବି ବହୁତ କିଛି ସମସ୍ୟା ଦେଖିବାକୁ ମିଳୁଛି, ଯାହାକି ମୁଁ ଅଲରେଡି ଆପଣମାନଙ୍କୁ ଦୁଇଟି ପଏଣ୍ଟ କହିସାରିଛି। ଏଭଳି ଆହୁରି ଅନେକ କିଛି ସମସ୍ୟା ଥିବ, ଯାହାକି ସରକାରଙ୍କୁ କେବଳ ଜଣାଥିବ, କାହିଁକିନା ଆମେମାନେ ସେଟାକୁ ଜାଣିନାହୁଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯୋଉ ନ୍ୟୁଜରେ ଦେଖୁଛନ୍ତି କି ଆମର ବଡ଼ ବଡ଼ ନେତାମାନେ ଆସିକି ଯୋଉ ଭାଷଣ ମାରି ଦେଉଛନ୍ତି ମିଡିଆ ସାମ୍ନାରେ ଯେ 17 ତାରିଖ ଦିନ ସମସ୍ତ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯିବ, କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଖାଲି ମିଛ କଥା ଏଠାରେ କହୁଛନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଯେଉଁମାନେ ଜନସେବା କେନ୍ଦ୍ରରେ ହିଁ କାମ କରୁଛନ୍ତି, ସେମାନେ ହିଁ କେବଳ ଜାଣିଛନ୍ତି ଯେ ଭଲ ଭାବରେ ଏଇ ସାଇଟଟି କାମ କରୁଛି ନା କରୁନାହିଁ ଏବଂ ଏଇ ଫର୍ମ ଗୁଡ଼ିକ ଆପ୍ରୁଭାଲ ହେଲାଣି କି ହୋଇନାହିଁ, ସେମାନେ ହିଁ ଆପଣମାନଙ୍କୁ କହିପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ କିଛି ବି ଭରସା ରଖନ୍ତୁ ନାହିଁ। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯୋଜନାଟି ଆସିବା ପୂର୍ବରୁ ସରକାର କହିଥିଲେ ଯେ 2 ବର୍ଷରେ ଆମେ 25-25 ହଜାର କରିକି 50,000 ଟଙ୍କା ପ୍ରଦାନ କରିବୁ ସବୁ ମା ମାଉସୀ ମାନଙ୍କୁ। କିନ୍ତୁ ସେ କଥାଟି ବି ଏବେ ବଦଳେଇ ଦେଲେ ଯେ 5 ବର୍ଷରେ ଆମେ 50,000 ଟଙ୍କା ପ୍ରଦାନ କରିବୁ। ଏବଂ 2 ନମ୍ବରରେ ସରକାର ବି ପ୍ରଥମରୁ କହିଥିଲେ ଯେ ଏଇ ଯୋଜନାରେ ଆବେଦନ କରିବା ପାଇଁ ଏଇ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସେଇ ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ ବୋଲି ସରକାର ଏଠାରେ କ୍ଲିୟରଲି କହିଦେଲେ। ଏବଂ ତା ସହିତ ବି ବର୍ତ୍ତମାନ ବି ସରକାର କହୁଛନ୍ତି କୌଣସି eKYC ର ବି ଆବଶ୍ୟକତା ନାହିଁ, କେବଳ ଆପଣ ଆପଣଙ୍କ ଆଧାର କାର୍ଡଟିକୁ ଦେଇକି ଆବେଦନ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଏଇ ଯୋଜନା ଉପରେ କିଛି ବି ଭରସା ରଖନ୍ତୁ ନାହିଁ। କାହିଁକି ନା ଏଠାରେ ସରକାର କୌଣସି ମୁହୂର୍ତ୍ତରେ କିଛି ବି ଚେଞ୍ଜ ଚାଞ୍ଜ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଯେଉଁ ସରକାର ଘୋଷଣା କରିଛନ୍ତି କି ସେପ୍ଟେମ୍ବର ମାସ 17 ତାରିଖ ଦିନ ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ବାବଦରେ ଟଙ୍କା ପ୍ରଦାନ କରାଯିବ 5000 କରି, କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମେ ଯେତିକି ଜାଣିଛୁ କି 17 ତାରିଖ ଦିନ ସରକାର ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବେ ନାହିଁ। କାହିଁକି ନା ସେପ୍ଟେମ୍ବର ମାସ 17 ତାରିଖ ଦିନ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଟେ। ସେଦିନ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ସେଇଦିନ ସୁଭଦ୍ରା ଯୋଜନାର ସେମାନେ ଶୁଭାରମ୍ଭ କରିବେ। ତେଣୁକରି ସେଦିନ ସେମାନେ କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିପାରନ୍ତି। ତା ମାନେ ନୁହେଁ କି ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ସେମାନେ ଟଙ୍କା ପ୍ରଦାନ କରିବେ। ଯଦି ଆମେ ଏଠାରେ ଅନୁମାନ କରିକି ଦେଖିବା, ତାହେଲେ ସରକାର ପ୍ରତି ଜିଲ୍ଲାରୁ 500 କିମ୍ବା 600 ମହିଳାଙ୍କୁ ଟଙ୍କା ପ୍ରଦାନ କରିପାରନ୍ତି। ତ ସେଇ ହିସାବରେ ଯଦି ଆମେ ସାରା ଓଡ଼ିଶା କଥା ଦେଖିବା, ତାହେଲେ ସରକାର ଏଠାରେ ମିନିମମ୍ 8000 କିମ୍ବା ମ୍ୟାକ୍ସିମମ୍ ଅତି ଜୋରରେ 10,000 ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିପାରନ୍ତି। ତା ମାନେ ନୁହେଁ ଯେ ସମସ୍ତ ମହିଳାମାନଙ୍କୁ ସରକାର ଏଠାରେ ଟଙ୍କା ପ୍ରଦାନ କରିବେ ବୋଲି ସେପ୍ଟେମ୍ବର 17 ତାରିଖ ଦିନ ଗ୍ୟାରେଣ୍ଟି ଦେଇଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଏଠାରେ ଆମେମାନେ ଆପଣଙ୍କୁ କହି ରଖୁଛୁ କି ସେପ୍ଟେମ୍ବର 17 ତାରିଖ ଦିନ ସମସ୍ତ ମା ମାଉସୀମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପ୍ରଦାନ କରିବେ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଆମେମାନେ ଏଠାରେ ଯେତେ ଜୋର ଜାଣିଛୁ, ଯେଉଁମାନେ ଜନସେବା କେନ୍ଦ୍ରରେ ଆବେଦନ କରୁଛନ୍ତି, ଆବେଦନ ପ୍ରକ୍ରିୟା ଏପର୍ଯ୍ୟନ୍ତ ହିଁ ସରିନାହିଁ। ତାର ୱେବସାଇଟଟି ଭଲ ଭାବରେ ଏପର୍ଯ୍ୟନ୍ତ ବି କାମ କରୁନି। ଯେଉଁ ଫର୍ମ ଗୁଡ଼ିକ ପୂର୍ବରୁ ଆବେଦନ ସରିଯାଇଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସରକାର ତାକୁ କମ୍ପ୍ଲିଟ୍ କରିନାହାନ୍ତି। ଏପର୍ଯ୍ୟନ୍ତ ବି ସେ ପେଣ୍ଡିଂ ଦେଖାଉଛି। ତାହେଲେ ସରକାର କେମିତି ଆପଣମାନଙ୍କୁ 17 ତାରିଖ ଦିନ ସବୁ ଟଙ୍କା ପ୍ରଦାନ କରିବେ ବୋଲି ସମସ୍ତଙ୍କୁ ଘୋଷଣା କରିଛନ୍ତି? ହୁଏତ ସରକାର ଆପଣମାନଙ୍କୁ କହିଛନ୍ତି, କିନ୍ତୁ ସେ କଥାଟି ସମ୍ଭବ ହେବ ନାହିଁ ବୋଲି ଆମେମାନେ ଏଠାରେ କହୁଛୁ। ଏବଂ ତା ସହିତ ସରକାର ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ହେଲ୍ପଲାଇନ ନମ୍ବରଟି ପ୍ରଦାନ କରିଥିଲେ, ସେ ନମ୍ବରଟି ମଧ୍ୟ ବେଳେବେଳେ ଲାଗୁଛି ଏବଂ ବେଳେବେଳେ ବି ଲାଗୁନାହିଁ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଆମର ଆବେଦନ ପ୍ରକ୍ରିୟା ବି ଏଠାରେ କମ୍ପ୍ଲିଟ୍ ହୋଇନାହିଁ। ବହୁତ ମା ମାଉସୀ ମାନଙ୍କର ଫର୍ମ ପେଣ୍ଡିଂରେ ଅଛି, ତାହା ପୁଣି ଆପ୍ଲାଏ କରାଯିବ। ଏବଂ ଆପ୍ଲାଏ ହୋଇସାରିବା ପରେ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ଆପଣମାନଙ୍କ ଡକୁମେଣ୍ଟକୁ ସରକାର ଏଠାରେ ଭେରିଫିକେସନ କରିବେ, ତାହା ପୁଣି ଦର୍ଶକ ବନ୍ଧୁ ଅନଲାଇନରେ ହେବ ନାହିଁ। ତାହା ଫିଜିକାଲି ଯାଞ୍ଚ କରାଯିବ, ତାହା ପୁଣି ବ୍ଲକ ସ୍ତରରେ ହେବ ସେ କାମଟି। ତାହେଲେ ଆପଣମାନେ ଭାବନ୍ତୁ, ଯଦି ଗୋଟିଏ ଫର୍ମକୁ ଗୋଟିଏ ଲୋକ ଏଠି ଫିଜିକାଲି ଯାଞ୍ଚ କରେ, ତାହେଲେ ସେ ଫର୍ମଟିକୁ ଯାଞ୍ଚ କରିବା ପାଇଁ ମିନିମମ୍ ତାକୁ 10 ମିନିଟ୍ ଟାଇମ୍ ଦରକାର। ତାହେଲେ ସେଇ ହିସାବରେ ଆମ ଓଡ଼ିଶାରେ ଲକ୍ଷ ଲକ୍ଷ ମା ମାଉସୀ ମାନେ ଏଇ ଯୋଜନାରେ ଆବେଦନ କରିଛନ୍ତି। ତାହେଲେ କେତେ ସମୟ ଏଠାରେ ଲାଗିବ ସେଇ ଭେରିଫିକେସନ ପ୍ରକ୍ରିୟାଟିକୁ କମ୍ପ୍ଲିଟ୍ କରାଇବା ପାଇଁ ସରକାରଙ୍କୁ? ତେଣୁ କରିକି ଦର୍ଶକ ବନ୍ଧୁ, ଏଠାରେ ସରକାର ଯେଉଁ ଡିକ୍ଲେୟାରଟି କରିଛନ୍ତି, ତାହା ସତ କି ମିଛ, ଆପଣମାନେ 17 ତାରିଖ ଦିନ ହିଁ ଜାଣିନେବେ। ତାକୁ ନେଇକି କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆମମାନଙ୍କ ପାଖକୁ ଆସିନାହିଁ। କିନ୍ତୁ ଯେତିକି ଅପଡେଟ୍ ଆମମାନଙ୍କ ପାଖରେ ଅଛି, ତାହା ଆମେ ଆପଣମାନଙ୍କୁ ଏଠାରେ ଜଣାଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ସିଓର ହୋଇଯାଆନ୍ତୁ ଯେ ଆପଣମାନଙ୍କୁ ସେପ୍ଟେମ୍ବର ମାସ 17 ତାରିଖ ଦିନ ଟଙ୍କା ମିଳିବ ନାହିଁ। କିନ୍ତୁ ହଁ, ଯେଉଁମାନେ ପ୍ରଥମରୁ ଆବେଦନ କରିସାରିଛନ୍ତି ଏବଂ ସେମାନଙ୍କର ଡକୁମେଣ୍ଟଟି ସକ୍ସେସଫୁଲ ଆବେଦନ ହୋଇଯାଇଛି, ତାହେଲେ ସେଇମାନେ ହିଁ ଏଠାରେ ଟଙ୍କା ପାଇବେ। ଆଉ ବାକି ମହିଳାମାନେ ଏଠାରେ ସେପ୍ଟେମ୍ବର ମାସ 17 ତାରିଖ ଦିନ ଟଙ୍କା ପାଇବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ମନେ ରଖନ୍ତୁ ଯେ ସେପ୍ଟେମ୍ବର ମାସ 17 ତାରିଖ ପରେ ମଧ୍ୟ ଆପଣଙ୍କର ଫର୍ମର ଆବେଦନ ପ୍ରକ୍ରିୟାଟି ଜାରି ରହିବ ଏବଂ ଆପଣମାନେ ସେଥିରେ ସକ୍ସେସଫୁଲି ଆବେଦନ ବି କରିପାରିବେ। ଏବଂ ତାପରେ ଆପଣମାନଙ୍କ ଡକୁମେଣ୍ଟଟି ଭେରିଫିକେସନ ହେବ। ଭେରିଫିକେସନ ସରିବା ପରେ ଆପଣମାନେ ଟଙ୍କା ପାଇବେ। କିନ୍ତୁ ଆମେମାନେ ଏଠାରେ କହୁନାହୁଁ ଯେ ଆପଣମାନେ ଜମାରୁ ବି ଟଙ୍କା ପାଇବେ ନାହିଁ। କିନ୍ତୁ ପାଇବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଡେରି ହେବ, କିନ୍ତୁ ଆପଣମାନେ ପ୍ରଥମ କିସ୍ତି ବି ପାଇବେ। ପ୍ରଥମ କିସ୍ତି ବାବଦକୁ ଯେଉଁ 5000 ଟଙ୍କା, ସେ 5000 ଟଙ୍କା ମଧ୍ୟ ଆପଣମାନେ ଏଠାରେ ପାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକେ ଏଇ ପ୍ରକ୍ରିୟାଟି ଡେରି ହେବ। ସରକାରଙ୍କର ଯେତେବେଳେ ଏଇ ପ୍ରକ୍ରିୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଯିବ, ତାପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ ସରକାର ଟଙ୍କା ପ୍ରଦାନ କରିବେ। ଏବଂ ଯେଉଁମାନେ ଏଠାରେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁଟି ଯୋଜନାରୁ କଟିଯିବ ଏବଂ ସେମାନେ ଏଇ ଯୋଜନାର ଲାଭ ମଧ୍ୟ ପାଇପାରିବେ ନାହିଁ। କିନ୍ତୁ ଆପଣ ସମସ୍ତଙ୍କୁ ସେପ୍ଟେମ୍ବର ମାସ 17 ତାରିଖ ଦିନ ଟଙ୍କା ମିଳିବ ନାହିଁ। ଆପଣମାନେ ସେପ୍ଟେମ୍ବର ମାସ 17 ତାରିଖ ପୂର୍ବରୁ ଯେତେ ବି ବାଡ଼େଇ ପିଟେଇ ହୁଅନ୍ତୁ କିମ୍ବା କୌଣସି ଜନସେବା କେନ୍ଦ୍ର ଆଗରେ ଯାଇକି ଲମ୍ବା ଧାଡ଼ି ଲଗାନ୍ତୁ, ଆପଣମାନେ 17 ତାରିଖ ଦିନ ଟଙ୍କା ପାଇବେ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ହିଁ ପୂର୍ବରୁ ବୁଝେଇକି କହିସାରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ କି ସେପ୍ଟେମ୍ବର ମାସ 17 ତାରିଖ ପରେ ମଧ୍ୟ ଆପଣଙ୍କର ଏଇ ଆବେଦନ ପ୍ରକ୍ରିୟାଟି ଚାଲୁ ରହିବ। ମୁଁ ସେଇ ନୋଟିସଟିକୁ ଏଠାରେ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ସାଇଡରେ ମଧ୍ୟ ଦେଖିପାରୁଥିବେ ଯେ ସରକାର ଏଠାରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛନ୍ତି ଯେ ସେପ୍ଟେମ୍ବର ମାସ 17 ତାରିଖ ପରେ ମଧ୍ୟ ମା ମାଉସୀ ମାନେ ଏହି ଯୋଜନାରେ ଫର୍ମ ଆବେଦନ କରିପାରିବେ। ତେଣୁ କରିକି ଆପଣମାନେ ତା ପୂର୍ବରୁ କୌଣସି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଯେ ଆପଣମାନେ ଯେଉଁ କଷ୍ଟ କରିକି ଯାଇକି ଲମ୍ବା ଲାଇନ ଲଗେଇକି ଜନସେବା କେନ୍ଦ୍ରରେ ଆବେଦନ କରୁଛନ୍ତି, ତାହା ବି ମଧ୍ୟ କରନ୍ତୁ ନାହିଁ। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ସେପ୍ଟେମ୍ବର ମାସ 17 ତାରିଖ ପରେ ମଧ୍ୟ ଏଇ ୱେବସାଇଟଟି ଭଲ ଭାବରେ କାମ କରିବ ଏବଂ ଆପଣମାନେ ଧୀରେ ସୁସ୍ଥେ ଯାଇକି ଜନସେବା କେନ୍ଦ୍ର ପାଖରେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତେଣୁ କରିକି ଆପଣମାନେ କୌଣସି ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏବଂ ସେଇ ସୁଭଦ୍ରା ଯୋଜନାରେ ଯେଉଁ ପ୍ରଥମ କିସ୍ତି ବାବଦକୁ ସରକାର କହିଛନ୍ତି କି ଆପଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ, ତାହା ବି ମଧ୍ୟ ସରକାର ପ୍ରଦାନ କରିବେ। ତେଣୁ କରିକି ଆପଣମାନେ ଏଠାରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଧୀରେ ସୁସ୍ଥେ ଆପଣମାନେ ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଜନସେବା କେନ୍ଦ୍ରକୁ ଯାଇ ଆରାମରେ ଏହାକୁ ଆବେଦନ କରିପାରିବେ। ତେଣୁ କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ ନାହିଁ କି ଏହି ପ୍ରକ୍ରିୟାଟି ବନ୍ଦ ହୋଇଯିବ ଯେ ଆମେ ଆଉ ପରେ ଆବେଦନ କରିପାରିବୁ ନାହିଁ। ସରକାର ଏଠାରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଏହି ପ୍ରକ୍ରିୟାଟି ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଚାଲୁ ରହିବ। ତେଣୁ ଆପଣମାନେ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏବଂ ଏହାର ଲାଷ୍ଟ ଡେଟ୍ ବି ସରକାର କୌଣସି ପ୍ରକାର ଡିକ୍ଲେୟାର ବି କରିନାହାନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ସରକାର ଅଲରେଡି ଜାଣିଛନ୍ତି କି ଆମ ଓଡ଼ିଶାରେ ଏହାକୁ ନେଇକି 100, 200 କି 5000 ମହିଳା ଆବେଦନ କରିବେ ନାହିଁ। ଏହି ଯୋଜନାରେ ଲକ୍ଷ ଲକ୍ଷ ମହିଳାମାନେ ଆବେଦନ କରିବେ। ତେଣୁ କରିକି ସେମାନଙ୍କୁ ବହୁତ ଲମ୍ବା ଟାଇମ୍ ଦରକାର। ତେଣୁ କରିକି ସରକାର ଏଠାରେ ସେଭଳି କୌଣସି ଲାଷ୍ଟ ଡେଟ୍ ଡିକ୍ଲେୟାର କରିନାହାନ୍ତି। ତେଣୁ ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା ସୁଭଦ୍ରା ଯୋଜନାକୁ ନେଇକି ଯେ ସେପ୍ଟେମ୍ବର 17 ତାରିଖ ଦିନ ଆମ ଆକାଉଣ୍ଟକୁ ଟଙ୍କା ଆସିବ ନା ଆସିବ ନାହିଁ, ତାହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇକି କହିସାରିଛି। ତେଣୁ ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ତାହା ଅଲରେଡି ଦୂର ହୋଇଯାଇଥିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗୁଥାଏ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବଂ ତା ସହିତ ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିନେବେ, ଯାହାଫଳରେ କି ଆମେମାନେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ କରିବୁ, ତାର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟକୁ ନେଇକି ନୂଆ ଟପିକରେ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।